ନମସ୍କାର ପୃଥିବୀବାସୀ ମାନେ। କଣ ଦେଖିକି ଝାଳ ବାହାରିଗଲାଣି? ବାହାରିବନି କେମିତି ମୋର ଅରା ହିଁ ସେମିତି। बात तो सही है। ସମସ୍ତେ କୁଆଡ଼େ କୁହନ୍ତି ମୋ ବିନା ଦୁନିଆ ଚାଲେନି। ଆକ୍ଚୁଆଲି ସତ ହିଁ କୁହନ୍ତି ମୋ ବିନା ଦୁନିଆ ଚାଲେନି। ଦିନେ ଯଦି ମୁଁ ବନ୍ଦ ହେଇଯିବି, ପୁରା ଗ୍ରହମଣ୍ଡଳ ଭିତରେ ଆମର ଯେଉଁ ଅଛି ଗୋଟେ ତସ୍କର ନ୍ୟୁଜ୍, ସିଏ ପୁରା ବ୍ରେକିଂ ନ୍ୟୁଜ୍ ଖୋଲିଦେବ। ଆରେ ଭାଇ କିଏ ତା ବିଲ୍ ପେମେଣ୍ଟ କରିନ, ଜଲ୍ଦି କର, ନହେଲେ ନାହିଁ ସେ ପ୍ରଳୟ କରିଦେବ। ଆଉ ଗରମ ଦିନରେ ତ ଜାଣିଥିବ ମୋର ଟିକେ ଆଟିଚ୍ୟୁଡ୍ ଅଲଗା ପ୍ରକାର। କାହିଁକି ହବନି ଭାଇ, କାହିଁକି ହବନି? ତମେମାନେ ତ ଜୀବନରେ ଗୋଟେ ଗଛ ଲଗେଇ ନଥିବ, କିନ୍ତୁ କାଟିଲା ବେଳକୁ ଲକ୍ଷ ଲକ୍ଷ କାଟିଦେବ। ମୁଁ ବି ମୋ ଆଟିଚ୍ୟୁଡ୍ରେ ରହିବି। ଆଉ ଦେଖ, ଇଏ ତ ଆରମ୍ଭ ହେଲା, ଇଏ ହେଇନି କିଛି। ଏମିତି ଗରମ ଦେବି, ଏମିତି ଚେଙ୍କ ଦେବି, ତମ ଏସି ଫ୍ୟାନ୍ କୁଲର ସବୁ ହାତ ଯୋଡ଼ି ବସିକି କହେ ହାରିଗଲେ ଆଜ୍ଞା, ହାରିଗଲେ। ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।